ଆଜିକାଲି ଲାଇଫ୍ରେ ବଡ଼ ବଡ଼ ଜବ୍, ବିଜନେସ୍ ଇତ୍ୟାଦିରେ ଏଷ୍ଟାବ୍ଲିଶ୍ ହେଲା ପରେ ବି ଆମେ ଯେତେ ଖୁସି ରହିବା କଥା ସେତେ ଖୁସି ରହିପାରୁନା। ଜବ୍, ପାଠ, ବିଜନେସ୍, ରିଲେସନସିପ୍ ଆଦି ଟେନସନ୍ ଆମକୁ ଅଯଥା ଷ୍ଟ୍ରେସ୍ରେ ରଖିଦିଏ ଏବଂ ଖୁସି ହେବାକୁ ସୁଯୋଗ ଦିଏନି। ଆଜି ଆମେ ଦେଖିବା କାହିଁକି ପ୍ରବଳ ପଇସା ଏବଂ ଅପରଚ୍ୟୁନିଟି ଥିବା ସତ୍ତ୍ୱେ ଜଣେ ଖୁସିରେ ରହିପାରୁନି, କିନ୍ତୁ ଜଣେ ସୀମିତ ସାଧନ ମଧ୍ୟରେ ବି ଖୁସିରେ ରହୁଛି। ତା ପୂର୍ବରୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏହି ଭିଡ଼ିଓକୁ ଏବଂ ଏହିଭଳି ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଟ୍ରାଇ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଲଗାତାର ଚିନ୍ତା, ଟେନସନ୍, ଆନଜାଇଟି, ଷ୍ଟ୍ରେସ୍ ଆଉ ଡିପ୍ରେସନ୍ ବହୁତ ସାରା ଶାରୀରିକ ଆଉ ମାନସିକ ରୋଗକୁ ନିମନ୍ତ୍ରିତ କରିଥାଏ। କ'ଣ ମାନସିକ ଚିନ୍ତା ସତରେ ଶାରୀରିକ ରୋଗକୁ ଆମନ୍ତ୍ରଣ କରିପାରେ? ଅନେକ ସାରା ବିଜ୍ଞ ଡାକ୍ତରଙ୍କ କହିବା ଅନୁସାରେ ଲଗାତାର ଚିନ୍ତା, depression, sleeping problems, weight problems, digestive problems, suppression of immunity ଏବଂ ମେମୋରି ଆଣ୍ଡ ଥିଙ୍କିଂ ପ୍ରୋବ୍ଲେମ୍ସ ଏମିତି ବହୁତ ସାରା ରୋଗକୁ ଆମନ୍ତ୍ରିତ କରିଥାଏ। ଏହାଛଡ଼ା ଏହା heart, brain, lungs, digestive system ପାଇଁ ମଧ୍ୟ ବହୁତ କ୍ଷତିକାରକ। ତାହେଲେ ଆମେ ଷ୍ଟ୍ରେସ୍ ନ ନେଇ କେମିତି ଗୋଟେ ପ୍ରୋବ୍ଲେମକୁ ଫେସ୍ କରିପାରିବା, ଏହା ଉପରେ ଏକ ଛୋଟ କାହାଣୀ। ଥରେ ଗୋଟେ ଝିଅକୁ ତା ଅଫିସରୁ ବହୁତ ସାରା କାମ ମିଳିଲା। ସେ ଏତେ ସାରା କାମ ଠିକ୍ ଟାଇମ୍ରେ କରିପାରିବନି ବୋଲି ଚିନ୍ତାରେ ପଡ଼ିଗଲା। ତାପରେ ହଠାତ୍ ଭାବୁ ଭାବୁ ତା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା। ତାପରେ ସେ ଆଇଡ଼ିଆଟି ଉପଯୋଗ କରି ଆରାମସେ କାମଟି କରିପାରିଲା। ତାହେଲେ ଆସନ୍ତୁ ଦେଖିବା ସେ ଆଇଡ଼ିଆଟି କ'ଣ ଥିଲା। ଏହି ଆଇଡ଼ିଆଟି ତିନିଟା ଷ୍ଟେପ୍ ବିଶିଷ୍ଟ। ପ୍ରଥମଟି ହେଲା, ବେଶୀରୁ ବେଶୀ ଆମର କ'ଣ ହେଇପାରିବ, ଏ କଥାକୁ ଚିନ୍ତା କରିବା। ଏହି କାହାଣୀରେ ସେ ଝିଅକୁ ଠିକ୍ ସମୟରେ କାମ ନ କରିବା ପାଇଁ ଜେଲ୍ କିମ୍ବା ମୃତ୍ୟୁଦଣ୍ଡ ହେଇନଥାନ୍ତା, ବେଶୀରୁ ବେଶୀ ତା ସିନିୟର ଅଫିସରଙ୍କଠୁ ଗାଳି ଶୁଣିଥାନ୍ତା। ଥରେ ସେ ଓଷ୍ଟ ପାଇଁ ମେଣ୍ଟାଲି ପ୍ରିପେୟାର ହେଇଗଲେ ଓ ତା ରେଜଲ୍ଟସକୁ ଆକ୍ସେପ୍ଟ କରିନେଲେ, ତା ୱରି କିଛି ମାତ୍ରାରେ କମିଯିବ। ଯେମିତିକି ସେ କେସ୍ରେ ସେ ଝିଅ ଜାଣିଗଲା, ପୁଣି ମନ ଦେଇ କାମ କରିକି ସେ ନିଜ ରେପୁଟେସନକୁ ପୁଣି ଥରେ ଆଣିପାରିବ। ଷ୍ଟେପ୍ 3, ଯେତେବେଳେ ଆମେ ଓଷ୍ଟ ପାଇଁ ପ୍ରିପେୟାର ହେଇସାରିଛନ୍ତି, ତାପରେ ଆମକୁ ଓଷ୍ଟକୁ ଇମ୍ପ୍ରୁଭ୍ କରିବାରେ ଧ୍ୟାନ ଦେବା ଉଚିତ। ଏହି କେସ୍ରେ ଝିଅଟି ତା କଲିଗମାନଙ୍କ ସହ କଥା ହେଇକି ଏବଂ ତାଙ୍କଠୁ କିଛି ସଜେସନ୍ ନେଇ ଏବଂ କିଛି ହେଲ୍ପ ନେଇ ଏବଂ ନିଜେ ମଧ୍ୟ ଟିକେ ଅଧିକା ଚେଷ୍ଟା କରି କାମଟିକୁ ଟାଇମ୍ରେ କରିଦେଲା। ଏହି ଟେକ୍ନିକ୍ଟି ଆମ ପାଇଁ ବି ବହୁତ ଉପଯୋଗୀ। ଯେତେବେଳେ ଆମେ ଓଷ୍ଟ ଆଉଟକମ୍କୁ ଆକ୍ସେପ୍ଟ କରିଦେଉ, ସେତେବେଳେ ଆମ ବ୍ରେନ୍ ଗୋଟେରୁ ଆଉ ଗୋଟେ ଜାଗାକୁ ଯାଇ ହଇରାଣ ହେବା ବଦଳରେ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଅଧିକ କନସେନ୍ଟ୍ରେଟ୍ କରିପାରେ। କିନ୍ତୁ ଯେତେବେଳେ ଆପଣ ଆକ୍ସେପ୍ଟ କରିବେନି, ତ ଆପଣଙ୍କ ବ୍ରେନ୍ ଆପଣଙ୍କୁ କଷ୍ଟ ଦେବା ବନ୍ଦ କରିବନି ଏବଂ କିଛି ଭଲ ଆଉଟକମ୍ ମିଳିବନି। ଏବେ ବି କିଛି ଲୋକଙ୍କୁ ଲାଗୁଥାଇପାରେ କି ସେ ଝିଅର ପ୍ରୋବ୍ଲେମ୍ ସବୁ ବେଶୀ ବଡ଼ ନୁହଁ ଏବଂ ତାଙ୍କ ଲାଇଫ୍ରେ ଆହୁରି ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ସେମାନେ ଜାଣି ରଖିବା ଉଚିତ ଯେ ଚେଷ୍ଟା କଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସମ୍ଭବ ଏବଂ ଆମ ପାଖରେ ସେ ପ୍ରୋବ୍ଲେମ୍ ସବୁକୁ ସଲ୍ଭ କରିବାର କ୍ଷମତା ବି ଅଛି। ପ୍ରଥମେ ନିଜ କ୍ଷମତାକୁ ଜାଣନ୍ତୁ। ଧରନ୍ତୁ ଜଣେ ବିଜନେସମ୍ୟାନ୍ ଆସିକି ଆପଣଙ୍କୁ 10 କୋଟି ଟଙ୍କା ଦେଲେ ଏବଂ ଆପଣଙ୍କ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପ୍ରତିଶ୍ରୁତି ଦେଲେ ଏବଂ ତା ବଦଳରେ ଆପଣଙ୍କୁ ଗୋଟେ ହାତ, ଗୋଡ଼ ଓ ଆଖି ମାଗିଲେ, ତାହେଲେ କ'ଣ ଆପଣ ତାଙ୍କ କଥାକୁ ମାଗି ଆପଣଙ୍କ ଆଖି, ହାତ ଓ ଗୋଡ଼କୁ ଦେଇଦେବେ? ମୋଷ୍ଟ ପ୍ରୋବାବ୍ଲି ନା, କରିବେନି। Because ଆମ ପାଖରେ ଅଲରେଡ଼ି ସବୁ ଜିନିଷ ଅଛି ଏସବୁ କରିବା ପାଇଁ। ସବୁ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ପଇସା, ଘର ଦ୍ୱାର ସବୁକିଛି ବନେଇ ପାରିବା ଆମେ ଆମ କ୍ଷମତାକୁ ଉପଯୋଗ କରି। We are lucky, ଆମେ ଭାଗ୍ୟବାନ। ଥରେ ଚିନ୍ତା କରିକି ଦେଖନ୍ତୁ, ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି। ହୁଏତ କେତେ ଜଣଙ୍କର ହାତ, ଗୋଡ଼, ଆଖି ଇତ୍ୟାଦି ନାହିଁ। କେତେଜଣ ନିଜର ପ୍ରିୟଜନମାନଙ୍କୁ ହରାଇଛନ୍ତି, ତଥାପି ସେମାନେ ବଞ୍ଚିଛନ୍ତି, ହୁଏତ ଖୁସିରେ ବି ଅଛନ୍ତି। ଯଦି ତଥାପି ଆପଣଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ସବୁ ବଡ଼ ଲାଗୁଛି ଏବଂ ଆପଣଙ୍କୁ ଆପଣଙ୍କ ଲାଇଫ୍ ଭଲ ଲାଗୁନି, ତାହେଲେ ଥରେ କୌଣସି ଶାରୀରିକ ବିକଳାଙ୍ଗକୁ ଅଥବା ଓ ଦୁରାରୋଗ୍ୟ ପୀଡ଼ିତକୁ ଆପଣଙ୍କ ଲାଇଫ୍ ବଞ୍ଚିବାକୁ କୁହନ୍ତୁ। ଦେଖିବେ ସେ ଖୁସି ଖୁସିରେ ରାଜି ହେଇଯିବ ଏବଂ ତାପରେ ବି ସେ ସବୁଠୁ ଖୁସି ଲୋକ ଥିବ। ସବୁ ଜିନିଷ ସେତେ ଖରାପ ବା କମ୍ପ୍ଲିକେଟେଡ୍ ନୁହେଁ ଯେତେ ଆମେ ଭାବୁ। ସେଥିପାଇଁ ମୁଁ ଗୋଟେ ମୋର ଟ୍ରୁ ଉଦାହରଣ ଦେଉଛି। କିଛି ବର୍ଷ ପୂର୍ବେ ମୋର ଏକ ସ୍ଲାମ୍ ବୁକ୍ ଥିଲା। ସେଥିରେ ମୋ ସବୁ ଫ୍ରେଣ୍ଡସ୍ ମାନଙ୍କର ଡିଟେଲ୍ସ ଥିଲା। ବଟ୍ ଦିନେ ହଠାତ୍ ସେ ସ୍ଲାମ୍ ବୁକ୍ଟି ହଜିଗଲା ଓ ସେଥିପାଇଁ ମୁଁ ପ୍ରାୟ 2-3 ଦିନ ଧରି ପ୍ରବଳ ଟେନସନରେ ରହିଲି। ବଟ୍ ଏବେ ଯେତେବେଳେ ଭାବେ, ସେ ସ୍ଲାମ୍ ବୁକ୍ଟି ସତରେ କ'ଣ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଥିଲା? ସତରେ ସେ ସ୍ଲାମ୍ ବୁକ୍ଟି ଟେନସନ୍ ନେବାର ଯୋଗ୍ୟ ଥିଲା? କିମ୍ବା ଏବେ ସେ କଥା ମୋତେ କ'ଣ ମ୍ୟାଟର୍ କରେ କି? ଏହାର ଆନ୍ସର୍ ହେଲା ନା, ଏବେ କରେନି। କିନ୍ତୁ ସେ ଛୋଟ କଥା ପାଇଁ ମୁଁ ସେତେବେଳେ ମୋ ଭ୍ୟାଲୁଏବଲ୍ ଲାଇଫ୍ର 3 ଦିନ ୱେଷ୍ଟ କରିଦେଲି। ଆମେମାନେ ଛୋଟ ଛୋଟ ମେଟେରିଆଲିଷ୍ଟିକ୍ ଜିନିଷ ସବୁ ପାଇଁ ୱରିଡ୍ ହେଇଯାଉ, ଯେଉଁଟା ଆମ ପାଇଁ ଏବଂ ଆମ ଚିହ୍ନା ଲୋକଙ୍କ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଥରେ ନିଜକୁ କ୍ୱେଶ୍ଚନ୍ କରନ୍ତୁ, କ'ଣ ସତରେ ସେ ଜିନିଷ ଅର୍ ଘଟଣାଟି ଆପଣଙ୍କ ଫ୍ୟୁଚରକୁ ଆଫେକ୍ଟ କରୁଛି? କ'ଣ ସେଇଟା ଅତି ଆବଶ୍ୟକ ଥିଲା ଏବଂ କ'ଣ ସେଇଟା ନହେଲେ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେବ? ଯଦି ନା, then stop worrying about it immediately. Keep your life simple. ନିଜକୁ ପଚାରନ୍ତୁ, କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି? ଯଦି ଆନ୍ସର୍ଟି ନା, ତାହେଲେ ଚିନ୍ତା କରିବାର କ'ଣ ଅଛି? ଯଦି ଆନ୍ସର୍ଟି ହଁ ଏବଂ ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍, କ'ଣ ଆପଣ ସେ ପ୍ରୋବ୍ଲେମ୍ସ ମାନଙ୍କୁ ସଲ୍ଭ କରିପାରିବେ? ଯଦି ନା, ଦେନ୍ ବୃଥାରେ ଚିନ୍ତା କରିକି କ'ଣ ଲାଭ? ଏମିତି ବି ସେ ପ୍ରୋବ୍ଲେମ୍ ସଲ୍ଭ ହେବନି। ଯଦି ହଁ, ତାହେଲେ ବି ଚିନ୍ତା କରିବାର କ'ଣ ଅଛି? ଆପଣ ଏମିତି ତାକୁ ସଲ୍ଭ କରିଦେବେ। ଆମେ ଯେଉଁ ସବୁ ଜିନିଷ ଭାବିକି ଓରିଡ୍ ହେଉ, ସେ ମଧ୍ୟରୁ ବହୁତ ସାରା ଜିନିଷ କେବେ ବି ହୁଏ ନାହିଁ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଟୋଟାଲ ୱରିଜ୍ର 85% କେବେ ଘଟି ହିଁ ନଥାଏ ଏବଂ ଅନ୍ୟ 15%ର 79 ଓରିଡ୍ ହେବାର ଯୋଗ୍ୟ ହିଁ ନଥାଏ। ସରଳ ଭାଷାରେ କହିବାକୁ ଗଲେ, ଆମେ ଚିନ୍ତିତ ହେଉଥିବା 97% ଘଟଣା କେବଳ ଆମ ଡର ହିଁ ଥାଏ, ଯେଉଁଟା କେବଳ ଆମକୁ କଷ୍ଟ ହିଁ ଦିଏ। ତାହେଲେ ଆମେ ଅନନେସେସରି ଚିନ୍ତାକୁ କେମିତି ଆଭଏଡ଼ କରିବା? ଏହାର ସବୁଠୁ ଭଲ ଉପାୟ ହେଲା ଷ୍ଟ୍ରେସ୍ ଟାଇମ୍ରେ ନିଜକୁ ପ୍ରଡକ୍ଟିଭ୍ ଏବଂ କ୍ରିଏଟିଭ୍ କାମରେ ଇନଭଲ୍ଭ କରିବା। କୌଣସି କାମରେ ଆମେ ଆମର ପ୍ଲାନିଂ ଏବଂ ଫୋକସ୍କୁ କନସେନ୍ଟ୍ରେଟ୍ କଲେ ଆମ ବ୍ରେନ୍ ସେଥିରେ ଇନଭଲ୍ଭ ହୋଇଯାଏ ଏବଂ ଅନ୍ୟ ଦୁଶ୍ଚିନ୍ତା ସବୁରୁ ମୁକ୍ତି ମିଳେ। ନିଜକୁ ଖୁସି ଏବଂ ଚିନ୍ତାମୁକ୍ତ ରଖିବା ପାଇଁ ଆଉ ଗୋଟେ ଉପାୟ ହେଲା ନିଜ ରିଲେଟିଭ୍ସ ଏବଂ କ୍ଲୋଜ୍ ଫ୍ରେଣ୍ଡମାନଙ୍କ ସହିତ କଥା ହେବା। ନିଜ ପ୍ରିୟ ଲୋକଙ୍କ ସହ କଥା ହେଲେ ଡୋପାମାଇନ୍ ନାମକ ଏକ ହରମୋନ୍ ସିକ୍ରେଟ୍ ହୋଇଥାଏ, ଯେଉଁଟା ଖୁସି ହେବାରେ ଏବଂ ଷ୍ଟ୍ରେସ୍ ରିଡ୍ୟୁସ୍ କରିବାରେ ସହାୟକ ହୋଇଥାଏ। ତା ଛଡ଼ା ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ସେୟାର କରିବା ଦ୍ୱାରା ପ୍ରୋବ୍ଲେମ୍ସକୁ ସଲ୍ଭ କରିବାରେ ବହୁତ ସାରା ନୂଆ ରାସ୍ତା ଖୋଲି ଯାଇଥାଏ।